ମାଉସୀ ଘରୁ ବାହାରିକି ଆମେ ପହଞ୍ଚିଯାଇଥିଲୁ ମାଆଙ୍କ ମନ୍ଦିର। ମାନେ ଭାବୁଛନ୍ତି କେଉଁ ମାଆଙ୍କ ମନ୍ଦିର? ବାହାନଗାରେ ବଡ଼ଗାଁ ମା ବାସୁଳୀଙ୍କ ମନ୍ଦିର। ଆମେ ଯାଇକି ପହଞ୍ଚି ଯାଇଥିଲୁ। ତ ମୁଁ କେବେ ଯାଇନଥିଲି। ମାଉସୀ ମୋତେ ତା ମାଆଙ୍କ ବିଷୟରେ ବହୁତ କିଛି କହିଥିଲା, ତ ସେଥିପାଇଁ ମୋ ମନରେ ବହୁତ ଆଗ୍ରହ ହେଇଥିଲା। ଆମେ ବାହାରି ପଡ଼ିଥିଲୁ, ଯାଇକି ନନାଙ୍କ ପାଖକୁ ନେଇ ଆସିଥିଲୁ ମାଆଙ୍କର ସବୁ ସଜ, ଧୂପ, ଫୁଲମାଳ, ଆଉ ଶଙ୍ଖା, ସିନ୍ଦୁର, ଓଢ଼ଣୀ ସବୁ ପ୍ରକାର ସଜେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଥିଲୁ। ସାଙ୍ଗମାନେ, ଆପଣମାନେ କେହି ଦେଖିଛନ୍ତି କି ମାଆଙ୍କ ମନ୍ଦିର? କମେଣ୍ଟରେ କହିବେ। ତ ତାପରେ ଏପଟରେ ମାଆଙ୍କର 2 ଭଉଣୀ ଥିଲେ, ତାଙ୍କୁ ବି ଦର୍ଶନ କରି ନେଇଥିଲୁ। ତାପରେ ବାହାରିଥିଲୁ ମାଆଙ୍କ ପାଖକୁ। ତାପରେ ଚାଲନ୍ତୁ, ମୁଁ ବି ତ କେବେ ଦେଖିନି, ଆପଣମାନଙ୍କୁ ଭିଡ଼ିଓ ସାହାଯ୍ୟରେ ଦେଖେଇବି, ଆଉ ମୁଁ ନିଜେ ଦେଖିବି। ଚାଲନ୍ତୁ, ଆପଣମାନେ ଦେଖିବେ ଆଉ ମୁଁ ଦେଖିବି। ତ ଏପଟରେ ମୁଁ ଦୀପ ଲଗାଇ ନେଇଥିଲି, ଭୋଗ ଧରିକି ଦୀପ ଲଗାଇ ନେଇ ଦେଇଥିଲି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖିଲେ ତ ଆପଣ ମାଆଙ୍କୁ, ମାଆଙ୍କର କାଳେ ଅପୂର୍ବ କରୁଣା। କାହିଁକି ନା ମାଆଙ୍କ ପାଖରେ ଯିଏ ମାନସିକ କରିଥାଏ ଆଉ ଫୁଲ ଗୁଆ ତାଙ୍କ ମୁଣ୍ଡ ଉପରେ ବସେଇଥାଏ ନା, ଯଦି ଖସି ପଡ଼ିଥାଏ ତା ମାନସିକ ନିଶ୍ଚୟ ପୂରଣ ହେଇଥାଏ। ତ ଏମିତି କୁହନ୍ତି। ତ ମୁଁ ମୋର ମାନସିକ କରିଦେଇ ଆସିଥିଲି। ଆପଣମାନେ ଯଦି ଜାଣିଥିବେ ନା ମାଆଙ୍କ ବିଷୟରେ, ନିଶ୍ଚୟ ମୋତେ କମେଣ୍ଟ ସାହାଯ୍ୟରେ କହିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନା, ପ୍ୟାରା ସା ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। କ'ଣ ସାଙ୍ଗମାନେ, ଠିକ୍ ତ? ତାପରେ ନନା ମୋତେ ବୁଝେଇ ଦେଇଥିଲେ ମାନସିକ କଲେ ତାଙ୍କ ଫୁଲଟା ଆଣିକି କେମିତି କ'ଣ ତାକୁ କରାଯାଏ। ତ ମୁଁ ତ ନନାଙ୍କ କତିରୁ ବୁଝିକି ତାପରେ ଆମେ ସମସ୍ତେ ଠାକୁରଙ୍କୁ ପ୍ରଣାମ କରିଥିଲୁ, ଆଉ ମାଆଙ୍କୁ କାନି ପକେଇ ଭିକ୍ଷା ମାଗି ଦେଇଥିଲି ଯାହା ମାଗିବା କଥା। ତ ଆପଣମାନେ କେମିତି କ'ଣ କରନ୍ତି ନିଶ୍ଚୟ ମୋତେ କହିବେ। ତ ସାଙ୍ଗମାନେ ଦେଖିଲେ ତ ମାଆକୁ। ତାପରେ ନନା ଆସିଲେ ଆମକୁ ଭୋଗ ଦେଇଥିଲେ। ତ ଆମେ ସମସ୍ତେ ତାପରେ ନନାଙ୍କୁ ପ୍ରଣାମ କରିକି ଘରକୁ ବାହାରିଥିଲୁ। ରହିଲି। ଜୟ ମା ବାସୁଳୀ।